ନମସ୍କାର ଚାଷୀ ଭାଇ ଓ ଭଉଣୀମାନେ, ଆପଣ ଦେଖୁଛନ୍ତି ଖବର ଦର୍ପଣ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ଆଜିର ଏହି ବିଶେଷ ପାଣିପାଗ ଖବର ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କ ପାଇଁ। ଚାଲନ୍ତୁ ଜାଣିବା 24 ଅଗଷ୍ଟ ସୋମବାର କେଉଁ ଜିଲ୍ଲାରେ କେମିତି ପାଗ ରହିବ ଏବଂ କୃଷି କାମରେ କେଉଁ ସାବଧାନତା ଅବଲମ୍ବନ କରିବା ଉଚିତ। ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଏମିତି ପ୍ରତିଦିନ ପାଣିପାଗର ସଠିକ୍ ସୂଚନା ପାଇପାରିବେ। ତ ଚାଲନ୍ତୁ ଜାଣିବା ଆଗକୁ କେମିତି ରାଜ୍ୟର ପାଣିପାଗ ରହୁଛି। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ରାଜ୍ୟର ସେହି ଅଞ୍ଚଳ ବିଷୟରେ ଯେଉଁଠାରେ ଭାରୀରୁ ଅତିଭାରୀ ବର୍ଷାର ସମ୍ଭାବନା ରହିଛି। ମାନଚିତ୍ରରେ କମଳା ରଙ୍ଗରେ ଦେଖାଯାଇଥିବା ଅଞ୍ଚଳଗୁଡ଼ିକରେ isolated heavy to very heavy rainfall, ଅର୍ଥାତ୍ ବିଚ୍ଛିନ୍ନ ଭାବରେ ଭାରୀରୁ ଅତିଭାରୀ ବର୍ଷା ହୋଇପାରେ। ଏହି ସତର୍କତା ମଧ୍ୟରେ ରହିଛି ମୟୂରଭଞ୍ଜ, କେନ୍ଦୁଝର, କଳାହାଣ୍ଡି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲା। ଏହି ଜିଲ୍ଲାଗୁଡ଼ିକର କେତେକ ସ୍ଥାନରେ ଅନ୍ୟ ଅଞ୍ଚଳ ତୁଳନାରେ ଅଧିକ ବର୍ଷା ହୋଇପାରେ। ତେଣୁ ଏହି ଅଞ୍ଚଳରେ ନଦୀ, ନାଳ ଓ ତଳିଆ ଅଞ୍ଚଳରେ ପାଣି ବଢ଼ିବା ସହିତ ସ୍ଥାନୀୟ ଭାବେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିପାରେ। ବିଶେଷକରି ପାହାଡ଼ିଆ ଅଞ୍ଚଳରେ ଅଧିକ ବର୍ଷା ହେଲେ ରାସ୍ତାରେ ପାଣି ଜମିବା, ଯାତାୟାତରେ ସମସ୍ୟା ଏବଂ କେତେକ ସ୍ଥାନରେ ଛୋଟ ଧରଣର ଭୂସ୍ଖଳନ ଭଳି ସମସ୍ୟା ଦେଖାଦେଇପାରେ। ଏବେ ଆସନ୍ତୁ ଜାଣିବା ଭାରୀ ବର୍ଷାର ସମ୍ଭାବନା ଥିବା ଅନ୍ୟ ଜିଲ୍ଲାଗୁଡ଼ିକ ବିଷୟରେ। ମାନଚିତ୍ରରେ ହଳଦିଆ ରଙ୍ଗରେ ଦର୍ଶାଯାଇଥିବା ବହୁ ଅଞ୍ଚଳରେ ଆଇସୋଲେଟେଡ୍ ହେଭି ରେନ୍ଫଲ୍, ଅର୍ଥାତ୍ ବିଚ୍ଛିନ୍ନ ଭାବରେ ଭାରୀ ବର୍ଷାର ସମ୍ଭାବନା ଦର୍ଶାଯାଇଛି। ଉତ୍ତର ଓଡ଼ିଶାରୁ ଆରମ୍ଭ କରି ପଶ୍ଚିମ, ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏହି ବର୍ଷାର ପ୍ରଭାବ ରହିପାରେ। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଭଳି ଅଞ୍ଚଳରେ ମଧ୍ୟ କେତେକ ସ୍ଥାନରେ ଭାରୀ ବର୍ଷା ହୋଇପାରେ। ସେହିପରି ନବରଙ୍ଗପୁର, ମାଲକାନଗିରି, କନ୍ଧମାଳ, ଗଜପତି, ଗଞ୍ଜାମ ଏବଂ ଅନ୍ୟ କେତେକ ଦକ୍ଷିଣ ଓଡ଼ିଶା ଅଞ୍ଚଳରେ ମଧ୍ୟ ବର୍ଷାର ପ୍ରଭାବ ରହିପାରେ। ଉପକୂଳ ଓଡ଼ିଶାରେ ମଧ୍ୟ ପାଗ ପରିବର୍ତ୍ତନଶୀଳ ରହିପାରେ। କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଭଦ୍ରକ ଅଞ୍ଚଳରେ ମଧ୍ୟ କେତେକ ସ୍ଥାନରେ ବର୍ଷା ଓ ଘଡ଼ଘଡ଼ି ହୋଇପାରେ। ଏବେ ଆସନ୍ତୁ ବଜ୍ରପାତ ଓ ଝୋଡ଼ ପବନ ବିଷୟରେ ଜାଣିବା। ମାନଚିତ୍ରରେ କଳା ବଜ୍ର ଚିହ୍ନ ଦ୍ୱାରା ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ଅର୍ଥାତ୍ ବିଚ୍ଛିନ୍ନ ଭାବରେ ଘଡ଼ଘଡ଼ି ସହ ବଜ୍ରପାତର ସମ୍ଭାବନା ଦର୍ଶାଯାଇଛି। ବର୍ଷା ସମୟରେ ଅଚାନକ ବଜ୍ରପାତ ହୋଇପାରେ। ତେଣୁ ଖୋଲା ପଡ଼ିଆ, ଚାଷ ଜମି, ନଦୀକୂଳ କିମ୍ବା ଗଛ ତଳେ ଠିଆ ହେବାରୁ ଦୂରେଇ ରହିବା ଭଲ। ମାନଚିତ୍ରରେ ଦେଖାଯାଇଥିବା ପବନର ଚିହ୍ନ ଅନୁସାରେ କେତେକ ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝୋଡ଼ ପବନ ମଧ୍ୟ ହୋଇପାରେ। ଏଭଳି ପବନ ସମୟରେ ଦୁର୍ବଳ ଗଛର ଡାଳ ଭାଙ୍ଗିପାରେ, ହୋର୍ଡିଂ କିମ୍ବା ହାଲୁକା ସାମଗ୍ରୀ ଉଡ଼ିଯାଇପାରେ। ତେଣୁ ଲୋକମାନେ ସତର୍କ ରହିବା ଆବଶ୍ୟକ। ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ମଧ୍ୟ ଏହି ପାଣିପାଗ ସତର୍କତା ଗୁରୁତ୍ୱପୂର୍ଣ୍ଣ। ଭାରୀ ବର୍ଷାର ଆଶଙ୍କା ଥିବା ଅଞ୍ଚଳରେ ଖୋଲା ଆକାଶ ତଳେ ରଖାଯାଇଥିବା ଧାନ ଫସଲ କିମ୍ବା ଅନ୍ୟ କୃଷିଜାତ ସାମଗ୍ରୀକୁ ସୁରକ୍ଷିତ ସ୍ଥାନକୁ ନେବା ଭଲ। ବର୍ଷା ସମୟରେ ଅତ୍ୟାବଶ୍ୟକ ନଥିଲେ ଦୂରଯାତ୍ରା ନ କରିବା ଏବଂ ରାସ୍ତାରେ ପାଣି ଜମିଥିଲେ ସେହି ସ୍ଥାନ ଦେଇ ଯାତାୟାତ ନ କରିବା ଉଚିତ। ବର୍ତ୍ତମାନ ପୁଣିଥରେ ମୁଖ୍ୟ ଜିଲ୍ଲାଗୁଡ଼ିକୁ ମନେ ପକାଇ ଦେଉଛି। ଭାରୀରୁ ଅତିଭାରୀ ବର୍ଷା ପାଇଁ କମଳା ସତର୍କତାରେ ରହିଛି ମୟୂରଭଞ୍ଜ, କେନ୍ଦୁଝର, କଳାହାଣ୍ଡି, ରାୟଗଡ଼ା ଏବଂ କୋରାପୁଟ। ଏହା ବ୍ୟତୀତ ରାଜ୍ୟର ଅନେକ ଜିଲ୍ଲାରେ ଭାରୀ ବର୍ଷା, ଘଡ଼ଘଡ଼ି, ବଜ୍ରପାତ ଏବଂ ଝୋଡ଼ ପବନର ପ୍ରଭାବ ରହିପାରେ। ତେବେ ମନେ ରଖନ୍ତୁ, ଏହା ଏକ ଜିଲ୍ଲାସ୍ତରୀୟ ସାଧାରଣ ସତର୍କତା ଚିତ୍ର। ବର୍ଷାର ପରିମାଣ ଓ ସ୍ଥାନ ଅନୁସାରେ ପାଣିପାଗରେ ପରିବର୍ତ୍ତନ ହୋଇପାରେ। ତେଣୁ ନିଜ ଅଞ୍ଚଳର ସର୍ବଶେଷ ପାଣିପାଗ ସୂଚନା ଓ ସ୍ଥାନୀୟ ପ୍ରଶାସନର ନିର୍ଦ୍ଦେଶକୁ ନଜରରେ ରଖନ୍ତୁ। ବିଶେଷ କରି ବଜ୍ରପାତ ସମୟରେ ସତର୍କ ରୁହନ୍ତୁ। ଘର ଭିତରେ ରହିବା ସବୁଠାରୁ ସୁରକ୍ଷିତ। ବାହାରେ ଥିଲେ ଯଥାସମ୍ଭବ ଶୀଘ୍ର ଏକ ସୁରକ୍ଷିତ ପକ୍କା ଘର ଭିତରକୁ ଯାଆନ୍ତୁ। ତେବେ ଆସନ୍ତା 24 ଘଣ୍ଟା ଓଡ଼ିଶାର ବିଭିନ୍ନ ଅଞ୍ଚଳ ପାଇଁ ପାଣିପାଗ ଦୃଷ୍ଟିରୁ ସତର୍କ ରହିବାର ସମୟ। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, କଳାହାଣ୍ଡି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାର ଲୋକମାନେ ଭାରୀରୁ ଅତିଭାରୀ ବର୍ଷା ନେଇ ଅଧିକ ସତର୍କ ରୁହନ୍ତୁ। ଏହି ପାଣିପାଗ ଖବର ଆପଣଙ୍କ ପାଇଁ ଉପଯୋଗୀ ହୋଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ପରିବାର ଓ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଓଡ଼ିଶାର ପ୍ରତିଦିନର ପାଣିପାଗ ଖବର, ବର୍ଷା ସତର୍କତା ଏବଂ ଜିଲ୍ଲାୱାରୀ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ପାଣିପାଗ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ସୁରକ୍ଷିତ ରୁହନ୍ତୁ, ସତର୍କ ରୁହନ୍ତୁ। ଧନ୍ୟବାଦ।